আপা আপা মিঠা ନାଇଁ ନାଇଁ ମିଠା ମିଠା କିଛି ନାଇଁ ଘରୁ ଚାଲ হ্যাঁ কি করে ମୁଁ ଗାଲି ପଡି ଏ ଲୋକ ଦେଖୁଛନ୍ତି ତାକୁ କୁଆଡେ ନେଇକି ଆସିବି ଏଡେ ବାଳୁଙ୍ଗା ଛୁଆଟା ଇଏ କେତେ ଟଙ୍କା ହେଲା 60 ଟଙ୍କା 60 ଟଙ୍କା ଅଙ୍କଲ ଗୋଟେ ଆଇସ୍କ୍ରିମ ଦବା ଆରେ ମୁଁ କୋଉଠୁ ଆଣିବି ଦବନି ନାଇଁ ମୁଁ ଦେବିନି ଭାଇ ଭାଇ ସେ ଛୁଆଟା ଜାଣିନି ମୁଁ ନେଇକି ଆସୁଛି ଆଉ ଭାଇ ଆମ୍ବ କେତେ ଟଙ୍କା କଣ କିଲୋ ଆରେ ଭାଇ ତମ ପୁଅ ପାଉଡର ଲଗେଇଛି ନା ପାଉଁଶ ଲଗେଇଛି? ବାପା ଆମ୍ବ ଆମ୍ବ ରହୁନୁ ରହୁଛି ବା କାହିଁକି ଦଉଛୁ ଆଉ ଟିକେ କମଉନ ହବନି କମ ଆରେ ନେଇଗଲେ ସେ ଫେରେଇଦବ ଖେଳିବାକୁ ନେଇ ଭାଇ ଗୋଟେ କାମ କର ବରା 4ଟା ଆଉ ଗୁଲ 4ଟା ଦେଇଦବ ଆଉ ଘୁଗୁନି ଦେଇଦବ ବାପା ବାପା ତାଙ୍କୁ କହୁନ ବରା କହ ଚିକେନ ତରକାରୀ ଦେବେ ଆଜି ବୁଧବାରଟା ଆରେ ତୁ କାହିଁକି ସବୁବେଳେ ସେ ପେନ୍ ଖାତା ହଜେଇକି ଆସିଛୁ ମାନେ ଯେତେବେଳେ ତୁ ସ୍କୁଲ ଯିବୁ କଣ 1000ଟା କନଫର୍ମ ମୋର ତ ପାଠ ହଟାଉନି ତମେ ତ କାହିଁ ସ୍କୁଲ ପଠଉଛ ମୁଁ ସ୍କୁଲ ଯିବି ମାନେ କିଛି ନା କିଛି ହଜେଇବି ହେଲା ତୁ ଭଗଲେମ କରୁଛୁ ଏଠି ରେ ତମେ ମଦ ପିଇବ ବୋଲି ବୋଉକୁ ବାଡେଇକି 6 ନମ୍ବର ହସ୍ପିଟାଲରେ ପକେଇ ଦେଇଛ ଯୋଉ ମଦର ଘର ଥୋଇନ କି ତା ଭିତରୁ ମଦ ବାହାର କରି ମୁତି ଦେବି ହେଲା ତୁ ମୋ ମତରେ ମୁତି ପୁରେଇବୁ